ପିଲାମାନେ ଆଜି ଆମେ ପଢ଼ିବା ହସ ଖେଳ ପ୍ରଥମ ଶ୍ରେଣୀର ପ୍ରଥମ ଭାଗ ଏବଂ ବହିଟିର ନାମ ହେଉଛି ହସ ଖେଳ। ପ୍ରତ୍ୟେକ ଜିନିଷର ଆରମ୍ଭ ଥାଏ ଏବଂ ସମାପ୍ତ ବା ଶେଷ ମଧ୍ୟ ଥାଏ। ସେଭଳିଆ ଆମ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଆରମ୍ଭ ଅଛି, ତା'ର ସମାପ୍ତ ତ କହିହେବ ନାହିଁ, କିନ୍ତୁ ପ୍ରତ୍ୟେକ ଜିନିଷର ସମାପ୍ତ ରହିଛି ନିଶ୍ଚିତ। ଶିକ୍ଷା ବ୍ୟବସ୍ଥାର ବି ଆରମ୍ଭ ବି ରହିଛି ଏବଂ ତା'ର ସମାପ୍ତ ବି ମଧ୍ୟ ରହିଛି। ଏବଂ ଆମ ଶିକ୍ଷା ବ୍ୟବସ୍ଥାର ଆରମ୍ଭ ଯାହାକୁ କୁହାଯାଏ ସିଏ ହେଲା ପ୍ରଥମ ଭାଗ ବା ପ୍ରଥମ ବିଭାଗ, ଯାହାକୁ ପ୍ରି ସ୍କୁଲ କୁହାଯାଏ ବା ପ୍ରଥମ ଶିକ୍ଷା ବ୍ୟବସ୍ଥା କୁହାଯାଏ, ଯେଉଁଟା ଆଜି ଆମେ ଆଲୋଚନା କରିବା। ତ ଆଜି ଆମେ ହସ ଖେଳ ବହିର ପ୍ରଥମ ବିଭାଗ ପଢ଼ିବା ପୂର୍ବରୁ ଆମେ କିଛି ମହାତ୍ମା ଗାନ୍ଧୀ, ଆମ ସ୍ୱାଧୀନତା ସଂଗ୍ରାମୀ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଆମ ପାଇଁ କ'ଣ କହିଯାଇଛନ୍ତି ଆଦ୍ୟରେ ଆମେ ଟିକେ ପଢ଼ିବା। ଏବଂ କ'ଣ ଲେଖା ହେଇଛି, ଜଗତ ମାତାଙ୍କର ଚରଣରେ ଆଦ୍ୟବଧି ମୁଁ ଯେଉଁ ଯେଉଁ ଭେଟି ଦେଉଅଛି, ସେଗୁଡ଼ିକ ମଧ୍ୟରେ ମୌଳିକ ଶିକ୍ଷା ମୋତେ ସବୁଠୁ ଅଧିକ କ୍ରାନ୍ତିକାରୀ ଏବଂ ମହତ୍ତ୍ୱପୂର୍ଣ୍ଣ ମନେ ହେଉଛି। ଏହିଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ ଭେଟି ମୁଁ ଯେ ଜଗତ ସମ୍ମୁଖରେ ଦେଇପାରିବି, ତାହା ମୋର ପ୍ରତ୍ୟୟ ହେଉନାହିଁ। ଏଥିରେ ରହିଛି ମୋର ସମଗ୍ର ରଚନାତ୍ମକ କାର୍ଯ୍ୟକ୍ରମକୁ ପ୍ରୟୋଗାତ୍ମକ କରିବାର ଚାବିକାଠି। ଯେଉଁ ନୂଆ ଦୁନିଆ ପାଇଁ ମୁଁ ଛଟପଟ ହେଉଛି, ତାହା ଏଥିରୁ ହିଁ ଉଦ୍ଭବ ହୋଇପାରିବ। ନିଶ୍ଚିତ ଭାବରେ ଏହା ମୋର ଅନ୍ତିମ ଅଭିଳାଷ କହିଲେ ଚଳେ। ଏହି ବହିରୁ ବା ଏହି ଆଦ୍ୟରୁ ମୁଁ ନିଶ୍ଚିତ ଭାବେ ଶପଥ କରିବି ଯେ ମୋର ଜୀବନର ପ୍ରତ୍ୟେକଟି ଅସମ୍ଭବ ଜିନିଷ ଯେମିତି ସମ୍ଭବପର ହେଉ, ତାହା ମହାତ୍ମା ଗାନ୍ଧୀ ଆମକୁ ଅକ୍ଷର ଅକ୍ଷର କହିଯାଇଛନ୍ତି। ଆମେ ତାଙ୍କ କଥାକୁ ପାଳନ କରିବା। ତାପରେ ଦ୍ୱିତୀୟ ପୃଷ୍ଠାରେ ବର୍ତ୍ତମାନ ତୁମେ ଦେଖିପାରୁଥିବ ଜାତୀୟ ପତାକା, ଆମ ଜାତୀୟ ତ୍ରିରଙ୍ଗା ଯାହାକୁ କୁହାଯାଏ, ଆମ ଜାତିର ଚିହ୍ନ, ଆମ ଜାତୀୟତାର ଚିହ୍ନ ତୁମେ ଦେଖିପାରୁଥିବ। ତ ଏ ବିଷୟବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ମୋର ଏତିକି ପ୍ରାର୍ଥନା, ସମସ୍ତେ ଟିକେ ଜାତୀୟ ସଙ୍ଗୀତ ଗାନ କରିବା, ନୀରବ ରହିବା। ମୋ ସହିତ ସମସ୍ତେ ଗାନ କରନ୍ତୁ। ଜନଗଣ ମନ ଅଧିନାୟକ ଜୟ ହେ, ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଦ୍ରାବିଡ଼ ଉତ୍କଳ ବଙ୍ଗ। ବିନ୍ଦୁ ହିମାଚଳ ଯମୁନା ଗଙ୍ଗା, उच्चल जलधि तरंग। तब शुभ नामे जागे, तब शुभ आशीष मागे। गाए तब जय गाथा, जनगण मंगलदायक जय हे, भारत भाग्य विधाता। जय हे जय हे जय हे, जय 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 हे। ତ ଏତିକିରେ ଆମ ଜାତୀୟ ସଙ୍ଗୀତ ଗାନ ସରିଛି। ତ ତାପରେ ପିଲାମାନେ ଆମେ ତୃତୀୟ ପୃଷ୍ଠାରେ ଦେଖିପାରୁଥିବା ଯେ ସୂଚୀପତ୍ର ଲେଖା ହେଇଛି ଏବଂ ସୂଚୀପତ୍ରରେ ତୁମେ ଦେଖିପାରୁଥିବ ପାଠ୍ୟ ନମ୍ବର ମଧ୍ୟ ରହିଛି, ବିଷୟ ରହିଛି, ପୃଷ୍ଠା ରହିଛି। 1 ନମ୍ବରରେ ଲେଖା ହେଇଛି ଦେଖ ଓ କୁହ।
ଆଜି ପିଲାମାନେ ପ୍ରଥମ ଚେପ୍ଟର ପ୍ରଥମ ବିଷୟ ଆଜି ଆମେ ପଢ଼ିବା ଏବଂ ତାପରେ ଆମର ବିଷୟବସ୍ତୁକୁ ସମାପ୍ତ କରିବା। ଆଜିର ବିଷୟବସ୍ତୁ ଦେଖ ଓ କହ। ଆଜି ଆମେ ଦେଖିବା ପ୍ରଥମ ପାଠରେ ତୁମେ ଦେଖିପାରୁଥିବ ଚିତ୍ର ତୁମ ମୋବାଇଲ ସ୍କ୍ରିନରେ ଦେଖାଯାଉଥିବ, ତୁମ ଭିଡ଼ିଓରେ ଦେଖାଯାଉଥିବ ଯେ ଗୋଟେ ହାତୀ ଉପରେ 3 ଜଣ ବସିଛନ୍ତି ଏବଂ ହାତୀଟି ଠିଆ ହେଇଛି ଏବଂ ବାଘଟି ମଧ୍ୟ ଠିଆ ହେଇଛି ଏବଂ ଆଉ କ'ଣ ଦେଖୁଛ ପିଲାମାନେ? ମୂଷାଟି ବସିଛି, ମାଙ୍କଡ଼ଟି ମଧ୍ୟ ବସିଛି, ଜିରାଫଟି ଠିଆ ହେଇଛି, କଇଁଚଟି ମଧ୍ୟ ବସିଛି, ବଗଟି ମାଛକୁ ଅନେଇଛି। ଆଉ କ'ଣ ଦେଖୁଛ ପିଲାମାନେ? ପିମ୍ପୁଡ଼ିମାନେ ବସିଛନ୍ତି ଏବଂ ଗୁଣ୍ଡୁଚି ମୂଷାଟି ବସିଛି ଏବଂ ମୟୂରଟି ମଧ୍ୟ ବସିଛି। ଅତି ସୁନ୍ଦର ଭାବେ ଆକାଶରେ ଚଢ଼େଇମାନେ ଉଡ଼ୁଛନ୍ତି।